ହିନ୍ଦୁ ଧର୍ମରେ ଜଗନ୍ନାଥଙ୍କର ଦାରୁ ବିଗ୍ରହ, ଭଗବାନ କୃଷ୍ଣଙ୍କର ପଥରରେ ନିର୍ମିତ ସୁନ୍ଦର ବିଗ୍ରହ, ଶିବଲିଙ୍ଗ, ଏସବୁ ପୂଜା ଆରାଧନାକୁ ଅନେକ ଲୋକମାନେ ସଠିକ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ସେମାନେ ଭାବନ୍ତି, ଏ କାଠ ପଥର ପୂଜା କରି କ'ଣ ଲାଭ? ଏତେ ବଡ଼ ମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, କାଠର ଦିଅଙ୍କୁ ପୂଜା କରାଯାଉଛି, ଏତେ ଆଡ଼ମ୍ବର, ଗାଁ ଗାଁରେ ଶିବ ମନ୍ଦିର, ଏତେ ଉପାସନା, ଏତେ ପୂଜା ବ୍ରତ, ଏସବୁ ବେକାର? ନାଇଁ ଆଜ୍ଞା, ଏମିତି ନୁହଁ। ୟା ଭିତରେ ଅସଲି ତତ୍ତ୍ୱ ଆଉ ତଥ୍ୟ ଲୁଚି ରହିଛି। କିନ୍ତୁ ଯେଉଁମାନେ ଏସବୁ ଜାଣନ୍ତି ନାହିଁ, ସେମାନେ ବୁଝିପାରନ୍ତି ନାହିଁ ସଠିକ ଭାବରେ। ୟା ବିଷୟରେ ଦୁଇ ପଦ କଥା। ଗୋଟେ 200 ଟଙ୍କିଆ ନୋଟ ଆଉ ସାଧାରଣ ନ୍ୟୁଜ୍ ପେପର, ଜଳିଖିଆ ଖାଇ ଫିଙ୍ଗି ଦେଉଥିବା ଡଷ୍ଟବିନରେ ପଡ଼ିଥିବା ଗୋଟେ ପେପର, ଇଏ ବି ପେପର, ସିଏ ବି ପେପର। ୟା ତା ଭିତରେ କିଛି ଡିଫରେନ୍ସ ନାହିଁ। ଦେଖିବା ପାଇଁ ଦୁଇଟା ଯାକ ପେପର, କିନ୍ତୁ ଏ 200 ଟଙ୍କା ନୋଟର ମୂଲ୍ୟ ଅଧିକ। କାହିଁକି? କାରଣ ସରକାର ସ୍ୱୀକୃତି କରିଛି ଆକୁ। ଏଇ 200 ଟଙ୍କା ନୋଟରେ ଆପଣ ଅନେକ କିଛି ପାଇପାରିବେ, କିନ୍ତୁ ଡଷ୍ଟବିନରେ ପଡ଼ିଥିବା ସାଧାରଣ କାଗଜରେ ସେସବୁ ମିଳିପାରିବ ନାହିଁ। ସେଥିପାଇଁ ମନ୍ଦିର ଭିତରେ ପୂଜା ପାଉଥିବା କାଠର ପ୍ରତିମା ଆଉ ଆମେ ଜାଳେଣୀ ଭାବରେ ବ୍ୟବହାର କରୁଥିବା କାଠ ଭିତରେ ହଜାର ଫରକ। ଶିବଲିଙ୍ଗ ଭାବରେ ପୂଜା ପାଉଥିବା କଳା ମୁଗୁନି ପଥର, ଭଗବାନ କୃଷ୍ଣଙ୍କ ରୂପରେ ପୂଜା ପାଉଥିବା ସୁନ୍ଦର ବିଗ୍ରହ ପଥର ଆଉ ତୁମର ଦାଣ୍ଡ ପିଣ୍ଢା ଚଟାଣରେ ପଡ଼ିଥିବା ପଥର ଭିତରେ ବହୁତ ଡିଫରେନ୍ସ। ଯେଉଁମାନେ ଅଜ୍ଞାନୀ, ଯେଉଁମାନେ ବୁଝିପାରନ୍ତି ନାହିଁ, ସେମାନେ ସାଧାରଣ ପଥର, ସାଧାରଣ ଦାରୁ ବୋଲି ବିଚାର କରନ୍ତି। କିନ୍ତୁ ପ୍ରକୃତରେ ସେମିତି ନୁହଁ। 200 ଟଙ୍କିଆ ନୋଟ 200 ଟଙ୍କିଆ ନୋଟ ଆଉ ଡଷ୍ଟବିନରେ ପଡ଼ିଥିବା କାଗଜ ସେ କାଗଜ। ଆଉ ଗୋଟେ ଉଦାହରଣ ଆପଣମାନଙ୍କ ପାଇଁ। ଆମେ ବିଗ୍ରହଙ୍କ ପାଖରେ ଯୋଉ ପୂଜା କରୁଛେ, ଅର୍ଚ୍ଚନା କରୁଛେ, ପ୍ରାର୍ଥନା କରୁଛେ, ଇଏ ସିଧାସଳଖ ପରମେଶ୍ୱର ଭଗବାନଙ୍କ ପାଖରେ ପହଞ୍ଚେ। ଏ ବିଶ୍ୱାସ ରହିବା ଦରକାର। ସେଥିପାଇଁ ତ ଭକ୍ତମାନେ କାନ୍ଦିକି ଲୋଟି ଯାଆନ୍ତି। ଜଗନ୍ନାଥଙ୍କର ଚକା ଆଖିକୁ ଦେଖିଦେଲେ ଲୁହରେ ଭିଜିଯାଏ ତାଙ୍କ ନେତ୍ର। ପାଗଳ ହେଇଯାଆନ୍ତି ଭକ୍ତମାନେ। କାହିଁକି? କାରଣ ସେ ପ୍ରକୃତରେ କାଠ ନୁହନ୍ତି, ସେ ସ୍ୱୟଂ ଭଗବାନ। ଆଦାନ ପ୍ରଦାନ କରନ୍ତି ସେ ଭକ୍ତଙ୍କ ସହିତ ଏ ପ୍ରତିମା ବିଗ୍ରହରେ। ସେ ହଉଛନ୍ତି ଅର୍ଚ୍ଚା ବିଗ୍ରହ, ଅର୍ଚ୍ଚାବତାର। ଯେମିତି ଉଦାହରଣ ସ୍ୱରୂପ, ଆମ କୋଠ ଘର କାନ୍ଥରେ ଓହଳା ଯାଇଥିବା ପୋଷ୍ଟ ଡବା, ଡାକ ଡବାରେ ଆପଣ ଚିଠିଟେ ପକେଇଦେଲେ ସେ ଯାଇକି ସୁଦୂର ବମ୍ବେ, ସୁଦୂର ଆମେରିକା, ବହୁତ ଦୂରକୁ ଚାଲିଯାଏ। ତୁମର ନିଜ ଲୋକ ପାଖକୁ, ତୁମ ବାପା, ତୁମ ଭାଇ, ତୁମ ସ୍ୱାମୀ, ତାଙ୍କ ପାଖରେ ପହଞ୍ଚେ। ଆଉ ଖାଲି ପହଞ୍ଚେ ନାହିଁ, ସେ ମାଧ୍ୟମରେ ମଧ୍ୟ ପ୍ରତ୍ୟୁତ୍ତର ଆସେ, ଆଦାନ ପ୍ରଦାନ ହୁଏ। ସେଇଭଳି ଭାବରେ ଏଇ ଯୋଉ ବିଗ୍ରହ ଯେ ପାଷାଣ ରୂପରେ ପ୍ରତିଷ୍ଠିତ, ଯେ କାଷ୍ଠ ରୂପରେ ପ୍ରତିଷ୍ଠିତ, ଇଏ କାଠ ପାଷାଣ ନୁହନ୍ତି, ଇଏ ହେଉଛନ୍ତି ଅର୍ଚ୍ଚା ବିଗ୍ରହ ଭଗବାନଙ୍କର। ୟାଙ୍କ ଆଗରେ ଆମେ ଯାହା ନିବେଦନ କରୁ, ସାକ୍ଷାତ ପରମ ବ୍ରହ୍ମ ନାରାୟଣ ଆକୁ ଗ୍ରହଣ କରନ୍ତି। ସେଥିପାଇଁ ଯୋଉମାନେ ବିଗ୍ରହଙ୍କୁ କାଠ ପଥର ବୋଲି କୁହନ୍ତି, ସେମାନେ ଅତି ଅଧମ, ଅତି ଅଧମ।